ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ। କୁଆଡ଼େ ଗଲେ ସେ ନାତିଆ ଟୋକାଟା ନାତୁଣୀ ବୋଉଟା ଯାଇଥିଲେ ସୁଭଦ୍ରା ଟଙ୍କା ଉଠେଇବାକୁ, ଏତେବେଳ ପର୍ଯ୍ୟନ୍ତ ହେଲାଣି ଫେରିଲେନି। ହଉ ସବୁ ସ୍ତ୍ରୀ ଲୋକଙ୍କର ଟଙ୍କା ଆସିଲା, ତା ମାର କାହିଁକି ଆସିଲା ନାହିଁ? ଆଉ ଏଗୁଡା କି ଦଙ୍ଗା ହଙ୍ଗାମ କଥା କଣ ଦେଖିବା, କିରା ସମସ୍ତଙ୍କୁ ତ ଟଙ୍କା ମିଳିବ ବୋଲି କୁହାଯାଇଛି, କାହାର ନହେଲେ ଆସିଯାଇଛି, କାହାର ନହେଲେ ପଛରେ ଆସିବୁ, ଇଏ କି କଥା? ସେ କଥା କହିଲେ ସେ ଟୋକା ସିନା ବୁଝିଲେ, କାହିଁକି ବୁଝିବନି? କିରେ ଲୋକେ ପୁଣି ମନକୁ ବୁଝେଇକି ରହିଛନ୍ତି ନା ନାହିଁ? ନା, ସିଏ କହିବା କଥା ମୁକ୍ତା ପଶି ଗାଁର ସବୁ ସ୍ତ୍ରୀ ଲୋକ ଆବେଦନ କରିଥିଲେ, ସମସ୍ତଙ୍କର ଆଇଲା 17 ତାରିଖରେ, ତା ମାର କାହିଁକି ଆସିଲାନି? କିରେ ତା ମାର କାହିଁକି ଆସିଲାନି? କିରେ ତା ମାର ଠିକ ଆବେଦନ ହେଇଛି କି ନାହିଁ ସେଟା ଯାଇକି ସେ ଜନସେବା କେନ୍ଦ୍ରରେ ବୁଝିବ ନା? ଆଉ କିରେ ସିଏ ତାର କଣ ବୁଝିଲା, ସେ ଗ୍ରାମ୍ୟ ବ୍ୟାଙ୍କ ଶାଖା ସାମ୍ନାରେ ଆସିକି ଖଣ୍ଡା ଧରିକି ପୁରା ଉତ୍ପାତ। ସେ କଣ କହୁଛି? ସିଏ କହୁଛି ଯେ ମୋ ମାର ଯୋଉ ଟଙ୍କା ଆସିନାହିଁ ସେଥିପାଇଁ ଏ ବ୍ୟାଙ୍କ ବାଲା ମାନେ ଦାୟୀ, ଆଜି ସମସ୍ତଙ୍କୁ ଗୋଟି ଗୋଟି କି ହାଣି। ଏଗୁଡା କି କଥା? ହଁ ଲୋ, ବ୍ୟାଙ୍କ ବାହାରେ ଆଗ ଖଣ୍ଡା ବୁଲେଇ ବୁଲେଇକି ତାପରେ ବ୍ୟାଙ୍କ ଭିତରକୁ ତ ଧସେଇକି ପଶିବ ବୋଲି ଯାଉଥିଲା। କିରେ ସୁରକ୍ଷା କର୍ମୀ କଣ କେହି ନଥିଲେ? ସୁରକ୍ଷା କର୍ମୀ ବା ଯେମିତି ଅଟକେଇଲା ବେଳକୁ ସେ ଖଣ୍ଡାରେ ତାକୁ ଚୋଟାଟେ ପକେଇଲା ଯେ ତା ଆଙ୍ଗୁଳି ଖଣ୍ଡିଆ ହେଇଯାଇଛି। ସେଟା ଚଣ୍ଡାଳଟେ, ଚଣ୍ଡାଳ କାମ କରୁଛି କି? ପୁରା ତ ଚଣ୍ଡାଳ ମୂର୍ତ୍ତି। ଆଉ ଲୋ, ତା ଚଣ୍ଡାଳ ମୂର୍ତ୍ତି ଦେଖିକି ଯେତେକ ସବୁ ମାଇପେ ଯାଇଥିଲେ ସୁଭଦ୍ରା ଟଙ୍କା ଉଠେଇବା ପାଇଁ, ଦେଖି ତ ସବୁ ଦୌଡ଼ିଛନ୍ତି। ଆଉ କିରେ ହେଲା ଯେ ତୁ କଣ ଏକା ଆଇଲୁ? ତମେ ପୁରା ସ୍ୱାମୀ ସ୍ତ୍ରୀ ଦି ଜଣ ଯାଇଥିଲ? ହଁ, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକେ ଯାଇଥିଲୁ। ହଁ, ମୋ ସ୍ତ୍ରୀ ଥିଲା ବ୍ୟାଙ୍କ ପଟକୁ, ମୁଁ ଥିଲି ଏପଟକୁ। ଆଚ୍ଛା, ତା ଖଣ୍ଡା ବୁଲା ଦେଖିକି ମୋ ସ୍ତ୍ରୀ ତାର ସେଇ ବିଲେ ବିଲେ ଦୌଡ଼ିଛି, ଆଉ ଆମେ ଯେତେକ ମର୍ଦ୍ଦ ଥିଲୁ ଆମକୁ ସିଏ ଯେମିତି ଗୁଡ଼େଇଲା, ଆମେ ସବୁ ସଡ଼କେ ସଡ଼କେ ଦୌଡ଼ିଲୁ। ଶୁଣୁ ସନିଆ, ଏଥିରେ କିଛି ଅଡ଼ୁଆ ତଡ଼ୁଆ ରହୁଛି, ମୁଁ ପୁରା ଏଇଭଳିଆ ଗୋଟେ ଘଟଣାରେ ଜଡ଼ିତ। କ'ଣ ହେଲା ସେ ଘଟଣା? ମୋର ଜଣେ ସେ ବନ୍ଧୁ ହବ, ତାର ସେ ବୋଉଟା ଏ ଜନସେବା କେନ୍ଦ୍ରକୁ ସୁଭଦ୍ରା ଯୋଜନାରେ ପକେଇବାକୁ ଯାଇଥିଲା, ହେଲେ ତାର ଆଜି ପର୍ଯ୍ୟନ୍ତ କିଛି ଆସୁନି। ସିଏ ଯାଇକି ସେଟା ହେଲା କି ନାହିଁ ବୁଝିବା କଥା ନା? ଆଉ ଜନସେବା କେନ୍ଦ୍ରରେ ସିଏ ପୁରା ଯାଇକି କ'ଣ ଜନସେବା କେନ୍ଦ୍ରରେ ବୁଝିଲା ବେଳକୁ ସେ ତାକୁ କହିଲେ ତୁମର ଏଇଟା କ'ଣ ଗୋଟେ ଡିବିଟି କରିବାକୁ ପଡ଼ିବ ବ୍ୟାଙ୍କରେ। ହଁ, ସେ ଡିବିଟି କରିବାକୁ ତାପରେ ବ୍ୟାଙ୍କକୁ ଗଲାନି? ହଁ, ସିଏ ପୁରା ବ୍ୟାଙ୍କକୁ ଗଲା, ବ୍ୟାଙ୍କ ବାଲା କହିଲେ ତମେ ଦେଇକି ପଳୁଅ, ତମର ହେଇଯିବ। 5-6 ଦିନ ପରେ ଯାଇକି ସେ ପୁଣି ଜନସେବା କେନ୍ଦ୍ରରେ ବୁଝିଲା ଯେ ତାର ହେଇଛି କି ନାହିଁ। ଜନସେବା କେନ୍ଦ୍ର ବାଲା କ'ଣ କହିଲେ ଜାଣିଛୁ ନା? କହିଲେ ତୁମର ବ୍ୟାଙ୍କରେ ଲିଙ୍କ ହେଇନି କି ଆମ ପାଖକୁ ଆସିନି, ତୁମେ ପୁଣି ବ୍ୟାଙ୍କକୁ ଯାଅ। ଲୋ, ସିଏ ତ ପୁଣି ବ୍ୟାଙ୍କକୁ ଦୌଡ଼ିଥିବ? ହଁ, ସେ ବ୍ୟାଙ୍କକୁ ଗଲା, ବ୍ୟାଙ୍କର କହିଲେ ତମର ଆଉ କେଉଁଠି ଆକାଉଣ୍ଟ ଅଛି କ'ଣ ଦେଖ, ଏଠି ତ ଦେଇଥିଲେ ହେଇଯାଇଥାନ୍ତା, ନହେଲେ ତୁମେ ସେ ଜନସେବା କେନ୍ଦ୍ରରେ ଯାଇକି ଦେଖ। ଇଏ ତ ତାହେଲେ ବହୁତ ହଲାପଟା ହବାକୁ ପଡ଼ିଲା। ଆଉ ତାର ହେଲାନି ବୋଲି ଯାଇ ଗୋଟେ ଫୁଡ଼ିଙ୍ଗ ଫର୍ମ ଆଣିଲା, ସେଥିରେ ପୁଣି ଆଧାର ଜେରକ୍ସ କରିକି ଯୁଡ଼ିଲା, ଯୁଡ଼ିକି ପୁଣି ଡିବିଟି କଲା, ରାତିକି ଯାଇକି ତାର ମେସେଜ ଆଇଲା। ଗୁଡ଼ାଏ ଅଡ଼ୁଆ ମୁସ୍କିଲ ତା ଭିତରେ ରହୁଛି, ତାକୁ ସିନା ଲୋକଙ୍କୁ ବୁଝେଇକି କାମ କରେଇଲେ ହୁଅନ୍ତା ନା? ସେ ଜନସେବା କେନ୍ଦ୍ରରେ ବି କିଛି ଭୁଲ ରହୁଛି, ସେ ବ୍ୟାଙ୍କ ବାଲାଙ୍କର ବି କିଛି ଭୁଲ ରହୁଛି। ଆରେ ସେସବୁ ପରେ ବି ଯୋଗ୍ୟ ମହିଳା ହକ ପାଇବ ତାହାର, ଆବେଦନ କର ପୁନର୍ବାର, ପୁଣି ଏଯାଏ ହେଇନି ଯାହାର। ସୁଭଦ୍ରା ଯୋଜନା ଆବେଦନ ପାଇଁ ଶେଷ ଡେଟ୍ ନାହିଁ ତାହାର, ସୁଭଦ୍ରା ଟଙ୍କାଟା ନିଶ୍ଚୟ ଆସିବ, ଏଯାଏ ଆସିନି ଯାହାର। ତାହେଲେ ଇଏ ବ୍ୟାଙ୍କ ବାଲା ଆଉ ଜନସେବା କେନ୍ଦ୍ର ବାଲା ଦେଖନ୍ତୁ, ଖବର ରଖନ୍ତୁ ନଜର।